ଜଗତସିଂହପୁର ସହର ଘୋଡ଼ାଘାଟ ପଡ଼ାର ଗଜଲକ୍ଷ୍ମୀ ପୂଜା କି 52 ବର୍ଷ ହେଲା। କରୋନା କଟକଣା ଲାଗି ଗଲା 2 ବର୍ଷରେ ବା ସୁବର୍ଣ୍ଣ ଜୟନ୍ତୀ ମନା ନେଇ ହେଇପାରିଥାଇ। ହେଲେ ଏଥର କଟକଣା ନେଇଥିବା ଲାଗି ବନେ ଧୁମଧାମତି ମନାଉଛନ୍ ସୁବର୍ଣ୍ଣ ଜୟନ୍ତୀ। ରଙ୍ଗ ବିରଙ୍ଗୀ ଲାଇଟ୍ରେ ପୂଜା ମଣ୍ଡପ ସଜା ଯାଇଥିବାର ବେଲ୍କି ମାଆଙ୍କର ଦର୍ଶନ ଲାଗି ଫି ଦିନ କେତନି କେତେ ଭିଡ଼ ଜମୁଛି। ଖାଲି ସେତକି ନାଇଁସି, ଫି ଦିନ ବେଲବୁଲ୍ରେ ଭିନ୍ ଭିନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ଲାଗି ଦର୍ଶକମାନେ ମନ ଭରିକି ମଜା ଉଠାଉଛନ୍। ଇ ବଛର କମିଟି ଆଡ଼ୁ ବଲିଉଡ୍ ନାଇଟ୍ ହେଉଥିବାର ବେଲ୍କି ଇନ ଯୋଗ ଦେବେ ବଲିଉଡ୍ର ନାକରା କଣ୍ଠଶିଳ୍ପୀ ବାବୁଲ ସୁପ୍ରିୟ ଆର୍ ସାରିକା ସିଂ। ଓଡ଼ିଶାକେ ଲୋକସେ ମୁଁ ହମେଶା ବହୁତ ପ୍ୟାର ମିଳା ହେ, ବହୁତ ଖୁବସୁରତ ଗୀତେ ମାନେ ଓଡ଼ିଆ ଲାଙ୍ଗୁଏଜ ମେ ଗାୟା ହେ। ମୁଁ ତୁମକୁ ଭଲ ପାଏ ଅର୍ ମୁଁ ଏହି ବାତ କହିନେ କେ ଲିଏ କହନା ପ୍ୟାର ହେ, ୟେ କହିନେ କେ ଲିଏ ମୁଁ ଆପକେ ୱହାଁ ପେ ଆ ରହା ହୁଁ। ତୋ 14 ଅକ୍ଟୋବର କୁ ମୁଁ ୱହାଁ ପେ ରହୁଁଗା ସୋନପୁର ମେ ଅର୍ ଉମ୍ମୀଦ କରତା ହୁଁ ଆପ ଲୋକ ସବ ଶାମ କୁ ୱହାଁ ପେ ରହେଙ୍ଗେ ମିଲକେ ଏକ ବହୁତ ହି ଖୁବସୁରତ ମ୍ୟୁଜିକାଲ ଶାମ ହମ ବିତାଏଙ୍ଗେ। ପ୍ରତିଦିନ ଆମର ଭଜନ ସମାରୋହ କାର୍ଯ୍ୟକ୍ରମ ମାନ ରହିଛେ ଏବଂ ବିଶେଷ କରି ଆମେ 14 ତାରିଖ ଆମର ବଲିଉଡ୍ ସିଙ୍ଗର ବାବୁଲ ସୁପ୍ରିୟ ସାରିକା ସିଂର ପ୍ରୋଗ୍ରାମ ରଖିଛୁ, ଯେଉଁଥିରେ ବହୁତ ଗୁଡ଼ିଏ ଲୋକ ହେବାର ତାର ମାନେ ଚାନ୍ସେସ୍ ଅଛେ। ତାର ସାଙ୍ଗେ ସାଙ୍ଗେ ଆମେ 16 ତାରିଖ ଭସାଣୀ ଉତ୍ସବ ରଖିଛୁ, ଯେଉଁଥିରେ କି ରାଜ୍ୟ ତଥା ରାଜ୍ୟ ବାହାରୁ ବହୁତ କଳାକାର ଯୋଗଦାନ ଦେବେ। ଆର୍ ବର୍ତ୍ତମାନ ବି ଏତେ ଲୋକ ପ୍ରବଳ ଭିଡ଼ ହେଉଛେ, ଆପଣ ଦେଖିବେ ସନ୍ଧ୍ୟାରେ ପ୍ରତ୍ୟେକ ଆଳତି ହେଉଛି, ଆଳତିରେ ପ୍ରାୟ ହଜାର ହଜାର ଲୋକ ଦର୍ଶନ କରୁଛନ୍ ମା ଲକ୍ଷ୍ମୀଙ୍କର। ଏ ପୂଜାରେ ମହାପ୍ରଭୁ 10 ଦିନ 12 ଦିନ 15 ଦିନ ରହିସନ୍, ବି ମହାପ୍ରଭୁ ପୂଜା ପାଇସନ୍ ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆଉ ଏଥିରେ ଲୋକଙ୍କ ସହଯୋଗ ସହାନୁଭୂତି ଅଛି, ଆଉ ମା ଲକ୍ଷ୍ମୀଙ୍କର କୃପାରୁ ସମସ୍ତଙ୍କର ମଙ୍ଗଳ ହେଉଛେ। ସେନ୍ତା ପାଟନାଗଡ଼ନେ ବି ମା ଗଜଲକ୍ଷ୍ମୀଙ୍କର ପୂଜା ଲାଗି ଉସତ୍ର ମାହୋଲ। ଆଇଜ ମାଙ୍କର ପୂର୍ଣ୍ଣାହୁତି ପଡ଼ବା। ଗଜଲକ୍ଷ୍ମୀ ପୂଜାକେ ଅତ୍କା ଆକର୍ଷଣୀୟ କରବା ଲାଗି ପୂଜା କମିଟି ଆଡ଼ୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ ଲୁଭାଲା ବାଗି ତରଣ ସଂଖ୍ୟେ ମାଙ୍କର ମୂର୍ତ୍ତି ଝଲସି ଉଠୁଛେ ପୁରା ପରିବେଶ। ଫି ଦିନ ମାଙ୍କର ଦର୍ଶନ ଲାଗି ବନେ ଭିଡ଼ ଲଗାଉଛନ୍ ଭକତମାନେ। 2 ବର୍ଷ ହେଲାନ ଇଟା ଗଜଲକ୍ଷ୍ମୀ ପୂଜା ବନ୍ଦ ହେଇଯାଇଥିଲା କରୋନା ଲାଗି, ଏଥର ଟିକେ ହେଇଛି ଯେ ଜାକଜମକ ହେଉଛେ, ସମସ୍ତେ ଆସୁଛନ୍ ବହୁତ ଭଲ ଉପଭୋଗ କରୁଛନ୍। ଆଉ ଗଜଲକ୍ଷ୍ମୀ ପୂଜା ଇନ ଗୀତ ବାଦ୍ୟ ସବୁ ହେଉଛି ବି ଯେ ସମସ୍ତେ ପୁରା ଆନନ୍ଦରେ ଉପଭୋଗ କରୁଛନ୍। ଏଇଟା ଆମର ସମ୍ପୂର୍ଣ୍ଣ ବୈଦିକ ରୀତିରେ ପୂଜା ଚାଲିଛେ। ମାଆଙ୍କର ପୂଜା ହେବାର ଆଗରୁ ଆମର ଗୋଟେ ସୂର୍ଯ୍ୟ ପୂଜା ହେଉଛେ, ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା ହେଇକିରି ଆସିକରି ଆମର ବରୁଣ ପୂଜା ସଂକଳ୍ପ, ତାପରେ ପାର୍ଶ୍ୱ ଦେବତା ପୂଜନ ପରେ ମାଆଙ୍କର 16 ପ୍ରକାର ପୂଜା ହେବା ସଙ୍ଗେ ସଙ୍ଗେ ମାଆଙ୍କର ମହାସ୍ନାନ ପ୍ରତିଦିନ ହେଉଛି ଏବଂ ଆମର ସମ୍ପୂର୍ଣ୍ଣ ବୈଦିକ ରୀତିରେ ଏଇଟା ଚାଲିଛି। ଆମ ତ ହଜାର ହଜାର ହିସାବରେ ଆସୁଛନ୍ତି ଲୋକ। ଆମର ଏଥିରେ ସକାଳୁ ଯେଉଁ ସୂର୍ଯ୍ୟ ପୂଜା ହେଉଛି, ସୂର୍ଯ୍ୟ ପରେ ପରେ ମାଆଙ୍କର 16 ପ୍ରକାରରେ ମହାସ୍ନାନ ହେଉଛି, ସ୍ନାନ ପରେ ପୁରାଣ ପଠନ ହେଉଛି, ପୁରାଣ ପଠନ ବି ଲୋକ ଶହ ଶହ ଶ୍ରୋତା ଆସୁଛନ୍ତି, ତାପରେ ଯେଉଁ ସନ୍ଧ୍ୟା ଆରତୀ ହେଉଛି, ସନ୍ଧ୍ୟା ଆରତୀ ପରେ ହଜାର ହଜାର ଲୋକ ଆସିକରି ଏଥିରେ ମାଆଙ୍କର ଦର୍ଶନ କରି ଆରତି ନେଇ ସେମାନେ ଯାଉଛନ୍ତି। ବନେ ଧୁମଧାମତି ଚାଲିଛେ ମା ଧନଦାତ୍ରୀଙ୍କର ପୂଜାର୍ଚ୍ଚନା। ମା ପୃଥିବୀକେ ଆଇବା ପରେ ସବୁ ଜାଗାନେ ନୀତିକାନ୍ତି ଚାଲିଛେ ପୂଜାର୍ଚ୍ଚନା। ତାର ସଙ୍ଗେ ଭିନ୍ ଭିନ୍ ସାଂସ୍କୃତିକ କାର୍ଯ୍ୟକ୍ରମକେ ମନ ଭରିକି ମଜା ଉଠାଉଛନ୍ ଦର୍ଶକମାନେ। ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସାଙ୍ଗେ ସତ୍ୟବ୍ରତ ପ୍ରଧାନ, ଆର୍ ପାଟନାଗଡ଼ନୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।